ଆଜିର ଅନୁଚିନ୍ତା। 5ଟି ମଙ୍ଗଳବାରରେ ବରଗଛର ପତ୍ର ଉପରେ ଅଟାର ଦୀପ କରି ଭଗବାନ ହନୁମାନଙ୍କ ମନ୍ଦିରରେ ଜଳାଇବା ଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘର ପାଖରେ କେବେ ବି କଣ୍ଟାଯୁକ୍ତ ଗଛ ଏବଂ କ୍ଷୀର ବାହାରୁଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଘର ଭିତରେ କେବେ ବି ପାରା ଭାଡ଼ି କରିବା ଅନୁଚିତ କିମ୍ବା ପାରା ଘର ଭିତରେ ରଖିବା ଅଶୁଭ ହୋଇଥାଏ। ତେଣୁ ଘରର ବାହାର ପଟରେ ରଖିବା ଉଚିତ। ରାତିରେ କେବେ ବି ଦହି, ଚାଉଳ ଏବଂ ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ନଦୀ ଜଳରେ ଗୁଡ଼ ଏବଂ ଚାଉଳ ଏକତ୍ରିତ କରି ପ୍ରବାହିତ କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କର ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଗୋଟିଏ ପାତ୍ରରେ 1.5 କିଲୋ ମୁଗ ଏବଂ ଅନ୍ୟ ଏକ ପାତ୍ରରେ 1.5 କିଲୋ ଲୁଣ ଭରିକରି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଯଦି କୌଣସି ଲୋକର ଭାଗ୍ୟ ସାଥ ଦେଉନଥାଏ କିମ୍ବା ଅସଫଳତା ସବୁବେଳେ ମିଳୁଥାଏ, ତେବେ ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ଲଗାଇଲେ ତାହା ଦୂର ହୋଇଥାଏ। ଯଦି କୌଣସି ଲୋକ ଅତ୍ୟଧିକ ଆର୍ଥିକ ସଙ୍କଟରେ ପଡ଼ିଥାନ୍ତି, ତେବେ କୌଣସି ମନ୍ଦିରରେ 2ଟି କଦଳୀ ଗଛ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଘରେ ଅଯଥା ଖର୍ଚ୍ଚ ହେଉଥାଏ, ତେବେ ପରିବାରର ଲୋକଙ୍କ ମୁଣ୍ଡ ଉପରେ କଳା ଖସା 7 ଥର ବୁଲାଇ ଉତ୍ତର ଦିଗକୁ ପକାଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ କୌଣସି ଲୁହା ପାତ୍ରରେ ଜଳ ସହିତ ଘିଅ, ଗୁଡ଼ ଏବଂ କ୍ଷୀର ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କେଶର ମିଶ୍ରିତ କ୍ଷୁରରେ ଲକ୍ଷ୍ମୀ ନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ କେଶର ମିଶ୍ରିତ ଚାଉଳ ଅର୍ପଣ କରି ସେହି ଚାଉଳକୁ କପଡ଼ାରେ ବାନ୍ଧି ପଇସା ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଅର୍ଥର ଅଭାବ ଦୂର ହୋଇଥାଏ। କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ ମୁଦ୍ରା ମାଗିକରି ପାଖରେ ରଖିବା ଦ୍ୱାରା ଆପଣଙ୍କ ପାଖରେ ଧୀରେ ଧୀରେ ଧନ ବୃଦ୍ଧି ହୋଇଥାଏ। ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଆପଣ ପାଖରେ ଧନର ସଞ୍ଚୟ ହୋଇପାରିନଥାଏ। ବେଡରୁମ୍ ସାମ୍ନା କାନ୍ଥର ବାମ ପଟରେ କୌଣସି ଧାତୁର ତିଆରି ଜିନିଷ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇବା ପାଇଁ ଶୁଭଙ୍କର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗ ଯଦି ଦକ୍ଷିଣ ପଶ୍ଚିମ ଅପେକ୍ଷା ଅଧିକ ଉଚ୍ଚା ହୋଇଥାଏ, ତେବେ ଏହା ଧନର ଆଗମନରେ ବାଧା ସୃଷ୍ଟି କରିଥାଏ ଏବଂ ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହୋଇଥାଏ। ଯଦି ଘରର ଟ୍ୟାପରୁ କିମ୍ବା ପାଇପରୁ ପାଣି ଲିକ୍ କରୁଥାଏ, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇ ଧନହାନି ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ କେବେ ବି ଅଳିଆ ଗଦା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଗୃହରେ ଧନହାନି ହେବାର ଆଶଙ୍କା ଦେଖା ଦେଇଥାଏ। କୌଣସି ମନ୍ଦିରରେ ମାତା ଲକ୍ଷ୍ମୀଙ୍କ ଆଗରେ 9ଟି ଘିଅ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବୁଧବାର ଦିନ ଶୁକ୍ଳପକ୍ଷ ପୂର୍ବରୁ ଗୋଟିଏ ଧଳା ପତାକାକୁ ଓସ୍ତ ଗଛରେ ବାନ୍ଧିବା ଦ୍ୱାରା ଘରେ ଆକସ୍ମିକ ଧନର ଆଗମନ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ସମାପ୍ତ ହୋଇଥାଏ। ଗୋପଚନ୍ଦନରେ 9ଟି ଡାଳକୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ଗୋଟିଏ ମାଟି ପାତ୍ରରେ କିଛି ରୂପା ମୁଦ୍ରା ରଖି ସେଥିରେ ଚାଉଳ ଭରିକରି ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ଲଗାଇ
ରଖିବା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। ଯଦି ସକାଳୁ ଗାଈ ଦୁଆର ମୁହଁରେ ଆସେ ତେବେ ତାକୁ କିଛି ଖାଦ୍ୟ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଯଦି ଘରର ଦୁଆର ମୁହଁରେ କୁକୁର ଆସେ ତେବେ ତାକୁ କେବେ ବି ବାଡ଼େଇବା ଉଚିତ ନୁହେଁ ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଶନି, ରାହୁ ଏବଂ କେତୁ ଗ୍ରହର ପ୍ରଭାବ ପଡ଼ିନଥାଏ। ଘରେ ଭୋଜନ ପ୍ରସ୍ତୁତ କରିସାରିବା ପରେ ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରିବା ଉଚିତ ଏବଂ ଖାଦ୍ୟକୁ ରୋଷେଇ ଘରର ଦକ୍ଷିଣ ଭାଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରିବା ଉଚିତ। କ୍ରମାଗତ ଭାବେ 43 ଦିନ ପର୍ଯ୍ୟନ୍ତ ପଶୁପକ୍ଷୀଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ଭାଗ୍ୟର ଅଭୂତପୂର୍ବ ପରିବର୍ତ୍ତନ ଆସିଥାଏ। ଘରର ଉତ୍ତର ପଶ୍ଚିମ କୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ବିଷାକ୍ତ ଜନ୍ତୁ ଘରେ ପ୍ରବେଶ କରିନଥାନ୍ତି ଏବଂ ପର୍ସରେ ରଖିବା ଦ୍ୱାରା ରାହୁ ଦୋଷ କମ୍ ହୋଇଥାଏ। ଘର ପାଇଁ ମୟୂରପଙ୍ଖ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଉତ୍ତର ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଦ୍ୱାରା ଘରେ ଅଭାବ ଅନଟନ ଦୂର ହୋଇଥାଏ। ସପ୍ତାହକୁ 2 ଥର ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛା ଲଗାଇବା ଦ୍ୱାରା ଅଶୁଭତା ଦୂର ହୋଇଥାଏ ଏବଂ ଘରେ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଅଧିକାଂଶ ଲୋକମାନେ ଅନୁଭବ କରିଥାନ୍ତି ଯେ ବହୁତ ପରିଶ୍ରମ ପରେ ବି ଅଭାବ ଅସୁବିଧା ଲାଗି ରହିଥାଏ। ତେବେ କିଛି ଉପାୟ କରିବା ଦ୍ୱାରା ଏସବୁ ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବେ ବୃଦ୍ଧ ଲୋକଙ୍କୁ ଦେଖନ୍ତି ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ କୃପାରୁ ଅଧିକାରୀ ହୋଇଥାନ୍ତି। ମନ୍ଦିରରେ ପୂଜା କରିବା ସମୟରେ ଯଦି କେହି ଭାବୁକ ହୋଇଯାଆନ୍ତି କିମ୍ବା ଆଖିରୁ ଲୁହ ବାହାରେ ତେବେ ମନ୍ଦିର ପରିସରରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି କୌଣସି ଲୋକଙ୍କୁ ଇନ୍ଦ୍ରଧନୁ କିମ୍ବା ଉଲ୍କାପିଣ୍ଡ ପଡ଼ିଲା ଭଳି ପ୍ରାକୃତିକ ଘଟଣା ଦେଖାଦିଏ ତେବେ ସେ ଈଶ୍ୱରୀୟ କୃପା ପ୍ରାପ୍ତ କରିଥିବାର ସଂକେତ ହୋଇଥାଏ। ଯଦି କୌଣସି ଲୋକଙ୍କୁ ଅତି ଖରାପ ପରିସ୍ଥିତିରେ ଅଚାନକ ସହାୟତା ମିଳିଯାଏ ତେବେ ତାଙ୍କ ଉପରେ ଈଶ୍ୱରୀୟ କୃପା ପ୍ରାପ୍ତ ହୋଇଥିବାର ସଂକେତ ମିଳିଥାଏ। ପୂଜା କରୁଥିବା ସମୟରେ ଯଦି ଘରକୁ କେହି ଅତିଥି ଆସନ୍ତି ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାର ସଂକେତ ହୋଇଥାଏ ଏବଂ ଯଦି ପୂଜା କରିବା ସମୟରେ ଧୂପବତୀର ଧୂଆଁ ଠାକୁରଙ୍କ ଆଡ଼କୁ ଯାଏ ତେବେ ଏହା ଶୁଭ ସଂକେତ ହୋଇଥାଏ। ପୂଜା କରିବା ସମୟରେ ଯଦି ଦୀପର ଶିଖା ଭଲ ଭାବେ ଉପରକୁ ଉଠେ ତେବେ ଆପଣଙ୍କ ଉପରେ ଦୈବ କୃପା ପ୍ରାପ୍ତି ହେବାର ସଂକେତ ମିଳିଥାଏ। ମନ ମସ୍ତିଷ୍କ ଶାନ୍ତି ରଖୁଥିବା ଲୋକମାନେ ଏବଂ କେବେ ବି ସଦାଚାର ମାର୍ଗ ତ୍ୟାଗ କରୁନଥିବା ଲୋକମାନେ ମାନ ସମ୍ମାନ ଏବଂ ଈଶ୍ୱରୀୟ କୃପାର ଅଧିକାରୀ ହୋଇଥାନ୍ତି।